ବର୍ତ୍ତମାନ ନିଦ ଭାଙ୍ଗୁଛି ପାଞ୍ଚ ମାସ ବିତିଗଲାଣି ଜୁଲାଇ ମାସରେ ଶୁଭ ହୋଇଥିଲା ଏଠି ପ୍ରକୃତରେ ଆନ୍ତରିକତା ଥିଲା କ'ଣ କ'ଣ ଅସୁବିଧା ଅଛି ଗୋଟେ ପ୍ରୋଜେକ୍ଟ କଲେ ଅସୁବିଧା ଥାଏ ରାଜ୍ୟ ଏବଂ କେନ୍ଦ୍ରର ଆବଶ୍ୟକତା ଅଛି ସେ ସମ୍ପର୍କରେ ରାଜ୍ୟକୁ ଅବଗତ କରାଗଲାନି ଏବେ ଯେଉଁ ଅବଗତ କରିଛନ୍ତି ଆମେ ତ ଚାହିଁବୁ ସେଠି ବ୍ରାହ୍ମଣୀ ବ୍ରିଜ୍ ଏଭଳି ଭାବରେ ହେବ ଏବଂ ସେଥିପାଇଁ ଯାହା ଷ୍ଟେପ୍ ନେବା କଥା ରାଉରକେଲାବାସୀ ନୁହନ୍ତି ସାରା ଯେହେତୁ ଗୋଟେ ଜାତୀୟ ରାଜପଥ ସମସ୍ତଙ୍କ ସୁବିଧା ଦୃଷ୍ଟିରୁ କରାଯିବ।